ଆରେ ଝିଅ ଜନ୍ମ ପରା ପର ଘରକୁ ଆଉ ପୁଅ ଜନ୍ମ କାଉଣ୍ଟରକୁ। ମୋ ମାଣ୍ଡୁ ବାହା ହେଇଗଲା ଆଉ କାହାକୁ, ମୋ ମାଣ୍ଡୁ ବାହା ହେଇଗଲା ଆଉ କାହାକୁ। ଆରେ ଚାଲ ଚାଲ ଆମେ ଯିବା କାଉଣ୍ଟରକୁ। चाली गलु तेढ़ टकिया हिल पिधि आउ का साथी रे मु पेटे जी आप गा तने साऊ काउटर आगे रे एमिति का धोखा देले इले बोले मु देटा कहि दउ छी एमिति का धोखा देले अरे केमिति मु बचिबी। एक्स पाटुराडो खाई कहु छिलो अनुरोध ସକୁ ଆସିବୁ ସାଥେ ଆଣିବୁନି ତ ଛୁଆ ଲୋକ କହିବୁ ଯଦି କରିବି ତୋ ପାଇଁ ଓ ରାଇତା ଚାଟୁ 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 ଚାଟି ଦବା ତୋ ପେଟୁ ଖଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ ମାଇଁ। ଏକାଦଶରେ କ'ଣ ହବ ଭାତଟେ ହବ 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 ଡାଲିଟେ ହବ ହବ ବେଳେ ତୁ ଚାହିଁଲୁନି ବୋଲି ଅନ୍ ଦ ସ୍ପଟ୍ ମରିବି ବୋଲି ଫାଇନାଲ କରିଦେଲି। ଆରେ ତୋତା ଦେଇ ପିନ୍ଧିଲୁ ତୁ ଆଉ କା ସିନ୍ଦୁର ଡିସାଇଡ୍ କଲି ଚାଲିଯିବି ମୁଁ ଜମପୁର। ମନ ଦୁଃଖରେ କରିବି ତୋ ପାଇଁ ଓହି ବେସର ପାସରେ ନେଲେ ଖାଇବ ତୋର ନାନ୍ଦୁ ଶିଶୁର। ଆରେ ମାଗଣା ଭୋଜି ଖାଇବା ପାଇଁ ବସ ଯାକ ଉଠି ଆସିବ ଭାଇ କାମ ଦେଖ ଶହେ ଏଗାର ଦବ ଭାତଟେ ହବ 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 ଡାଲିଟେ ହବ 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 ଭାତଟେ ହବ ହବ ଡାଲିଟେ ହବ ହବ ହଁ ସେପଟେ କିଏ ବିନା ନିମନ୍ତ୍ରଣରେ ବସିଗଲା ତା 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 ତମେ ଏତେ ବି କହ ଦଶ ସେକେଣ୍ଡ ଭଲ ମୁଁ ପାଇଲି ସୁନ ପାପୁଡ଼ି ଦେଇ ଚୁଟି ଚାଚି ଦେଲୁ ନଣ୍ଡା ମୁଁ ହେଲି ହଁ ମତେ ଧୋକା ଦେଇ ଗାଣ୍ଡୁ ସାଥିରେ ରଖିଲୁ ତୁ ଭାବ ମୋ ପରିକା କୌଶଳା ତୋ କେୟାର ନବ ବିଶ୍ୱାସ କଲି ବିଶ୍ୱାସରେ ମୋ ଦେଲୁ ତୁ ବିଷ କହିଲା ଟାରୁ କହୁଛୁ ଧର ଲାଗୁଛି କଷ। ଆରେ ଜଣା ପଡ଼ୁଛି ଫ୍ୟୁଚର ମୋର ପାଉଁଶ ହବ ଭାଇ ଖର୍ଚ୍ଚ ପାଇଁ ପାଇଁ ପଇସା କୋଉଠୁ ଆସିବ ନ ବୋଲେ ଦରକାର ପଡ଼ିଲେ ମହିଳା ସମିତିରୁ ସୁଧ ଉଠିବ ଇଲୁ ବୋଲୁ ଚଳିବ ଭାତଟେ ହବ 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 ଡାଲିଟେ ହବ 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 ଭାତଟେ ହବ ହବ ଡାଲିଟେ ହବ ହବ ଭାଇ କାମରେ କ'ଣ ଶହେ ଏଗାର ଦବ ନାଇଁ ରେ ଖାଲି ଖାଇଦେଇ ଚାଲିଯିବ ହଁ ବଜେଟ ଟିକେ ବଢ଼ିଯିବ ଆଇଓ କାଟାଟା ଭାରି ଖରାପ ହବ। ନିମନ୍ତ୍ରଣ ରହିଲା ପ୍ରିୟା ନିଶ୍ଚୟ ଆସିବ ବାଟ ଖର୍ଚ୍ଚ ପଛିଯିବ ପ୍ରଳୟ ଦେବ ବିକଜ ଆମର ସବୁ ରୋଷେଇ ଶକୁନ୍ତଳା ଗୁଆ ଘିଅରେ ହିଁ ହବ।